ନମସ୍କାର ଦୋସ୍ତ, ମୁଁ ସର୍ବେଶ୍ୱର ସାହୁ ଫ୍ରମ୍ କେନ୍ଦ୍ରାପଡ଼ା, ଓଡ଼ିଶା। ମୁଁ ଜଣେ ମାଉସୀଙ୍କ ପାଖରେ ବସିଛି, ଯିଏକି ଦୀର୍ଘ 15 ବର୍ଷ ହେଲା ତାଙ୍କୁ ଡାଇବେଟିସ୍। ତ ଡାଇବେଟିସ୍ର ଜଣେ ପେସେଣ୍ଟ। ତ ବର୍ତ୍ତମାନ ସେ କଟକରୁ ବି ଆଗରୁ ମେଡ଼ିସିନ ବହୁତ ଜାଗା ଖାଇଛନ୍ତି, ଦେନ୍ ଯାଜପୁର ଟାଉନରୁ ବି ମେଡ଼ିସିନ କଣ୍ଟିନ୍ୟୁ କରୁଥିଲେ। ଦୀର୍ଘ 6 ବର୍ଷ ହେଲା ସେ ଯାଜପୁର ଟାଉନରୁ ମେଡ଼ିସିନ ଖାଉଥିଲେ। ବର୍ତ୍ତମାନ ମେଡ଼ିସିନ ଖାଇବା ସତ୍ତ୍ୱେ ମଧ୍ୟ ତାଙ୍କର ରିପୋର୍ଟ ବି ମୋ ପାଖରେ ଅଛି, ମୁଁ ଦେଖେଇବି ପ୍ରିଭିୟସ୍ର ରିପୋର୍ଟ। ତ କେବେ ବି ତାଙ୍କୁ ଲାଇଫ୍ରେ ନର୍ମାଲ୍ ରିପୋର୍ଟ ଆସିନାହିଁ। ବଟ୍ ଇ ବାଇଟୋରିୟମ୍ ପ୍ରଡ଼କ୍ଟ ୟୁଜ୍ କରିବା ପରେ, ତ 15 ଦିନ ପରେ ସେ ରିପୋର୍ଟ କରିଥିଲେ। 15 ଦିନ ପରର ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବଂ ଦେଢ଼ ମାସ ପରେ ଆଉ ଗୋଟେ ରିପୋର୍ଟ କରିଥିଲେ, ସେ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ କେତେ ରିକଭରି ହେଇଛି। ବଟ୍ ଆମେ ପ୍ରଥମେ ଜାଣିବା ସେ ମାଉସୀଙ୍କ ପାଖରୁ ତାଙ୍କ ପରିଚୟ କ'ଣ, ତାଙ୍କ ଘର କେଉଁଠି। ମାଉସୀ, ଆପଣଙ୍କ ନାଁ ଟିକେ କୁହନ୍ତୁ। କ'ଣ ଆପଣଙ୍କ ନାଁ? ଜାନକୀ ସାମଲ। ଆଜ୍ଞା? ଜାନକୀ ସାମଲ। ଜାନକୀ ସାମଲ। ଆପଣଙ୍କ ଘର କେଉଁଠି? କେତେପାଳ। କେତୁଆପାଳ। ଆପଣଙ୍କର ଏଇଟା ପଞ୍ଚାୟତ, କେଉଁ ପଞ୍ଚାୟତ ଯାଉଛି? କେନ୍ଦ୍ର। କେତୁଆପାଳ ପଞ୍ଚାୟତ। ଆଚ୍ଛା, ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ନା? ହଁ। ତାମାନେ ଏଇଟା କେନ୍ଦ୍ରାପଡ଼ା ଆଉ ଯାଜପୁରର ବର୍ଡ଼ର ସୀମା, ଯେମିତି ନଦୀ ପାର ହେଲେ ଆପଣ ସିଂପୁର ଆସୁଛି, ନାଇଁ? ହଁ। ତ ବର୍ତ୍ତମାନ ମାଉସୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଡାଇବେଟିସ୍ ପ୍ରୋବ୍ଲେମ୍ ଆପଣଙ୍କର ଥିଲା, ଆପଣ କେତେ ବର୍ଷର ଡାଇବେଟିସ୍ ଥିଲା ଆପଣଙ୍କର? 15 ବର୍ଷ। 15 ବର୍ଷ ହେଲା ଡାଇବେଟିସ୍ ଥିଲା। ଆଚ୍ଛା, 15 ବର୍ଷରେ ଆପଣ ଯେଉଁ ଡାଇବେଟିସ୍ର ମେଡ଼ିସିନ ଖାଉଥିଲେ, ତ ପ୍ରଥମେ ଡାଇବେଟିସ୍ ଯେବେ ହେଲା କେବେଠାରୁ ଖାଉଛନ୍ତି ଏବଂ କେଉଁ ଡକ୍ଟରଙ୍କ ପାଖରୁ ଆପଣ ଆଗେ ଖାଉଥିଲେ? ଫାଷ୍ଟ ଖାଉଛନ୍ତି ମଦନ ସାରଙ୍କ କତିରୁ ଖାଇନି। କେଉଁ ଜାଗା? ଯାଜପୁର। ଯାଜପୁରରୁ। ସେଠି କାମ ହେଲାନି, ଫେର ଯାଇଛନ୍ତି କଟକ। କଟକରୁ ବଳିଆର ସିଂ, ସେ ପ୍ରଫେସର। ଆଚ୍ଛା, ବଳିଆର ସିଂ ସାର୍ଙ୍କ ପାଖରୁ ଖାଉଥିଲେ, ପ୍ରଫେସର, ହଁ। ମେଡ଼ିସିନର ଯେଉଁ ସ୍ପେଶାଲିଷ୍ଟ। ଖାଇଲି। 8-9 ବର୍ଷ ଖାଇଲି। ଖାଇଲା ପରେ ସେମିତି ଚାଲିଥିଲା। ମୁଁ ଆଉ ଯେଉଁ ଗଲି ନାହିଁ, ଏ ବସରେ ଗଲେ ବାନ୍ତି ଫାନ୍ତି ହୁଏ, ଆଉ ଗଲି ନାହିଁ। ଏଇଠି ଯାଜପୁର ମୋତେ କହିଲେ ପ୍ରଦୀପ ସାରଙ୍କ ଦେଖା। ଆଚ୍ଛା, ପ୍ରଦୀପ କୁମାର ଖୁଣ୍ଟିଆ, ହଁ। ଯେ ମେଡ଼ିସିନର ଯେ ସ୍ପେଶାଲିଷ୍ଟ ଅଛନ୍ତି। ଆଚ୍ଛା, ଆପଣ ତାଙ୍କ ପାଖରୁ ମେଡ଼ିସିନ ଖାଉଥିଲେ, ଡାଇବେଟିସ୍ର ମେଡ଼ିସିନ? ହୁଁ। ଆଚ୍ଛା, ଆପଣଙ୍କର 15 ବର୍ଷର ଯେଉଁ ମେଡ଼ିସିନ ଆପଣ ଖାଇଛନ୍ତି, କେବେ ଆପଣଙ୍କର ରିପୋର୍ଟ କେବେ ନର୍ମାଲ ଆସିଛି ନା ସବୁବେଳେ ହାଇ ରୁହେ ଆପଣ ଡାଇବେଟିସ୍? ସେ 400, 300, 280 ଏଇଭଳି ରହେ। ମାନେ ଖାଇସାରିଲା ପରେ 400, 300, 280 ଏଭଳିଆ ରୁହେ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଦୋସ୍ତ, ତାଙ୍କ ସାଥିରେ ତାଙ୍କର ଝିଅ ବି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ସୁନିତା ରାଉତ। ସୁନିତା ରାଉତ। ଇଏ ଆପଣଙ୍କର ମା ହେବେ ନା? ଆଜ୍ଞା। ଆଚ୍ଛା, ଆପଣ ମା ଯେଉଁ 15 ବର୍ଷ ହେଲା ମେଡ଼ିସିନ ଖାଇଛନ୍ତି ଯେଉଁ ଡକ୍ଟରଙ୍କ ପାଖରୁ, କେବେ ନର୍ମାଲ ରିପୋର୍ଟ ଆପଣଙ୍କର ଆସିଛି? ନା। କେବେ ବି ନର୍ମାଲ ଆସିନି, ସବୁବେଳେ ହାଇ ରିପୋର୍ଟ, ମାନେ ଖାଇସାରିଲା ପରେ 250, 300, 400 ଏଭଳିଆ ରୁହେ। ଆଜ୍ଞା। ତାମାନେ ଡକ୍ଟର ମେଡ଼ିସିନ ଖାଇବା ପରେ ବି ଆପଣଙ୍କର ଏ ରିପୋର୍ଟ ଆସିଛି। ଆଚ୍ଛା, ବର୍ତ୍ତମାନ ଆମେ ଆପଣଙ୍କୁ ଇ ବାଇଟୋରିୟମର ପ୍ରଡ଼କ୍ଟ ଦେଇଥିଲୁ। ଆମର ଜଣେ ଅଛନ୍ତି ଆପଣଙ୍କ ଗାଁର ପ୍ରକାଶ ଚନ୍ଦ୍ର ସାମଲ, ଯିଏ ଆପଣଙ୍କୁ କହିଥିଲେ କି ମାଉସୀ, ଗୋଟେ ବହୁତ ଭଲ ଜିନିଷ ଅଛି, ବେଡ଼୍ ଗୋଟେ ଅଛି, ଆପଣ ତାକୁ ୟୁଜ୍ କରିବେ, ବ୍ରେସଲେଟ୍ ହାତରେ ବାନ୍ଧିବେ ଏବଂ ପାଣି ପିଇଲେ ଆପଣଙ୍କ ଡାଇବେଟିସ୍ ଧୀରେ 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 ନର୍ମାଲ୍ ହେଇଯିବ। ତ ଆପଣ ଇଏ ଯେଉଁ ବେଡ଼୍ ୟୁଜ୍ କରିବା କେତେ ଦିନ ହେଇଛି ଆଜିକି? ଆଜି 5 ତାରିଖ ନା? ଆଜି 5 ତାରିଖ। 3 ମାସ ପୁରା ହେଲା। ଆଜିକି 3 ମାସ ପୁରା ହେଲା। ହଁ। ତ ଦେଖନ୍ତୁ ଦୋସ୍ତ, 3 ମାସ ହେଲା ସେ ଆମ ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି। ତ 3 ମାସର ଯେଉଁ ରିପୋର୍ଟ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି, ଯେମିତିକି ୟୁଜ୍ କରିବା ପୂର୍ବର ରିପୋର୍ଟ ଦେଖେଇବି, ୟୁଜ୍ କରିବାର 15 ଦିନ ପରର ରିପୋର୍ଟ ଦେଖେଇବି, ୟୁଜ୍ କରିବାର ଦେଢ଼ ମାସ ପରର ବି ରିପୋର୍ଟ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଏବେ ଯେଉଁ ଲାଷ୍ଟ ରିପୋର୍ଟ ଆପଣ ବାହାର କରିଥିଲେ ଜାନୁଆରୀ ଲାଷ୍ଟ ଟାଇମ୍, ମାନେ ଜାନୁଆରୀ 28 ନା କେତେ ତାରିଖ ଅଛି ଡେଟ୍, ତ ସେଥିରେ ରିପୋର୍ଟ ଆପଣଙ୍କର କ'ଣ ନର୍ମାଲ୍ ଆସିଛି? ନର୍ମାଲ୍ ଆସିଛି। ତାହେଲେ ଡକ୍ଟର ବି ତ ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ ଏତେ ଦିନ ହେଲାଣି ମୁଁ ମେଡ଼ିସିନ ଦେଉଥିଲି, କେବେ ଏତେ ନର୍ମାଲ୍ ଆସିନି, କେମିତି ପସିବୁଲ୍ ହେଲା, ଇଏ ଏତେ କେମିତି ନର୍ମାଲ୍ ହେଇଗଲା? ମୁଁ କହିଲି ରାତି 4ଟାରୁ ଉଠିକି ମୁଁ ଦୌଡ଼ା ଦୌଡ଼ି କରିକି ମୋର କମିଯାଇଛି। ଆଚ୍ଛା, ଆପଣ କହିଲେନି ବେଡ଼୍ ୟୁଜ୍ କରୁଛନ୍ତି ବୋଲି? ନା। ଆଚ୍ଛା, କାହିଁ ପ୍ରକାଶ ବାବୁ ଆପଣଙ୍କୁ କହିଦେଲେ ବେଡ଼୍ କଥା କହିବେନି ବୋଲି? ହଁ। ଆଚ୍ଛା, ଦେଖନ୍ତୁ ଦୋସ୍ତ, ମୁଁ ଏଇଥିପାଇଁ କହିବି ଯେ କଥାରେ ଅଛି ଯେ ଆମେ ଯେମିତି ଜାଣିଛେ କି ବହୁତ ଜାଗାରେ କ'ଣ ହୁଏ, ଡକ୍ଟରମାନେ, କିଛି ଏଲୋପାଥିକ୍ ଡକ୍ଟର ଅଛନ୍ତି, ଯଦି ଆମେ କୌଣସି ନେଚୁରାଲପାଥି ଦେଉଛେ ତ ସେମାନେ ତା ଏଗନେଷ୍ଟରେ ଥାଆନ୍ତି। ସେମାନେ କୁହନ୍ତି, ନାଇଁ ନାଇଁ, ଏସବୁ ଜିନିଷ ଠିକ୍ ନୁହେଁ, ଆପଣ କାହିଁକି ଇଏ କରାଇଲେ, ସିଏ କରାଇଲେ, ବହୁତ ସାରା କୁହନ୍ତି। ତ ସେଥିପାଇଁ ମାଉସୀ ଡକ୍ଟରଙ୍କୁ ଠିକ୍ କଥା କହିନାହାନ୍ତି ଯେ ପ୍ରକୃତରେ ବେଡ଼୍ରେ ଶୋଇକରି ତାଙ୍କର ଭଲ ହେଇଛି ବୋଲି ନ କହିକରି ଡକ୍ଟରଙ୍କୁ ମଧ୍ୟ କହିଲେ ଯେ ଆଜ୍ଞା, ମୁଁ ସକାଳୁ ଉଠି ଯୋଗ ଫୋଗ କରୁଛି, ଚଲାବୁଲା କରୁଛି। ବଟ୍ ରିଏଲି ରେଜଲ୍ଟ ମାଉସୀ, ଆପଣଙ୍କୁ କିଏ ସେ ବେଡ଼୍ ଦେଇଛି ନା ଆପଣଙ୍କୁ ଯେଉଁ ଇ ବାଇଟୋରିୟମର ପ୍ରଡ଼କ୍ଟ ବା ବେଡ଼୍ରେ ଶୋଇବା ଦ୍ୱାରା ଆପଣଙ୍କୁ ନର୍ମାଲ୍ ରିପୋର୍ଟ ଆସିଛି ନା? ହୁଁ। ଆଚ୍ଛା, ବର୍ତ୍ତମାନ ଆପଣ ଖୁସି ଅଛନ୍ତି? ହୁଁ। ବହୁତ ଖୁସି ଅଛନ୍ତି। ତ ତ ନିଶ୍ଚିତ ଏ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ, ଆପଣଙ୍କର ଆଉ ଯେଉଁ ପ୍ରୋବ୍ଲେମ୍ ଅଛି 100% ରିକଭରି ହେଇଯିବ। ବର୍ତ୍ତମାନ ଦୋସ୍ତ, ମୁଁ ସେ ଯେଉଁ ରିପୋର୍ଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ରିପୋର୍ଟରେ ଆପଣ ଜାଣିପାରିବେ ପୂର୍ବରୁ କେତେ ଥିଲା, ତାପରେ ୟୁଜ୍ କରିବାର 15 ଦିନ ପରେ କେତେ ରିକଭରି ହେଇଛି ଏବଂ ଦେଢ଼ ମାସ ପରେ କ'ଣ ରେଜଲ୍ଟ ଆସିଛି। ଦେନ୍ ପୁଣି ନେକ୍ସଟ ରିପୋର୍ଟ ତ ମାଉସୀ କରିନାହାନ୍ତି, କରିଲା